ପ୍ରଭୁ, ମତେ ଆପଣ ସ୍ମରଣ କଲେ? ହଁ ହନୁମାନ, ପୁରୀର ଜନସାଧାରଣ ମଧ୍ୟରେ ଭୟର ଛାୟା ଖେଳି ଯାଇଛି। କଣ ହେଲା ପ୍ରଭୁ? ବର୍ଗୀମାନେ ଆସୁଛନ୍ତି। ମରହଟ୍ଟା ଲୁଣ୍ଠନକାରୀ ଯୋଦ୍ଧା, ଯାହାକୁ ବର୍ଗୀ କୁହାଯାଏ, ସେମାନେ ବେଙ୍ଗଲ ଏବଂ ପାଖାପାଖି ରାଜ୍ୟ ଲୁଣ୍ଠନ କରି ଏବେ ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ସେହି ବର୍ଗୀମାନେ ତୁମର ବହୁତ ବଡ ଭକ୍ତ। ତେଣୁ ତୁମେ ହିଁ ତାକୁ ରୋକିପାରିବ ଏବଂ ପୁରୀ ସହରକୁ ସୁରକ୍ଷା ଦେଇପାରିବ। ପ୍ରଭୁ, ଆପଣଙ୍କ ଯାହା ଆଜ୍ଞା। ମୁଁ ବର୍ଗୀମାନଙ୍କ ଠାରୁ ପୁରୀ ସହରକୁ ସୁରକ୍ଷା କରିବା ପାଇଁ ମୁଁ ଯୋଦ୍ଧା ବା ବର୍ଗୀ ହନୁମାନ ରୂପ ନେବି। ସେହିପଟେ ବର୍ଗୀମାନେ ପୁରୀର ବଳିଆପଣ୍ଡା ରାସ୍ତା ଦେଇ ପୁରୀ ସହରକୁ ପ୍ରବେଶ କରୁଥିବା ସମୟରେ ତାଙ୍କ ସମ୍ମୁଖରେ ହାଜର ହେଲେ ବର୍ଗୀ ହନୁମାନ। ହେ ବର୍ଗୀ ଯୋଦ୍ଧା ମାନେ, ମୁଁ ତମର ଆରାଧ୍ୟ ଦେବତା, ତେଣୁ ମୁଁ ତମର କୌଣସି କ୍ଷତି କରିବା ପାଇଁ ଚାହୁଁନି। କିନ୍ତୁ ଶ୍ରୀକ୍ଷେତ୍ର ପୁରୀର ସୁରକ୍ଷା ମୋର ଦାୟିତ୍ୱ। ତେଣୁ ତୁମେ ଏଠାରୁ ଶୀଘ୍ର ପଳାୟନ କର, ନଚେତ୍ ମୁଁ କର୍ତ୍ତବ୍ୟରତ ହୋଇ ତୁମ ଉପରେ ପ୍ରହାର କରିବାକୁ ପଡିବ। ନିଜର ଆରାଧ୍ୟ ହନୁମାନଙ୍କ ଆଦେଶ ମାନି ବର୍ଗୀମାନେ ପୁରୀ ସହରରୁ ପଳାୟନ କଲେ। ଏହିପରି ଭାବେ ବର୍ଗୀ ହନୁମାନ ବର୍ଗୀମାନଙ୍କ ଠାରୁ ପୁରୀକୁ ସୁରକ୍ଷା କରିଥିବାରୁ ଏବେ ମଧ୍ୟ ତାଙ୍କୁ ପୁରୀର ଲୋକନାଥ ମନ୍ଦିର ପାଖରେ ବର୍ଗୀ ହନୁମାନ ରୂପେ ପୂଜା କରାଯାଇଥାଏ।